ଜଗନ୍ନାଥଙ୍କର କେମିତି ପ୍ରଚାର ପ୍ରସାର ହେଇପାରିବ, ସେଇଟା ଆମର ମୂଳ ଲକ୍ଷ୍ୟ। ଆଉ ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଏହି ମହୋତ୍ସବ କେମିତି ପାଳିତ ହେଇପାରିବ, ଏଇଟା ମଧ୍ୟ ଆମର ଗୋଟେ ମୂଳ ଲକ୍ଷ୍ୟ। ସମସ୍ତଙ୍କୁ ଏକାଠି କରିବା, କିଛି ଏଇ କାର୍ଯ୍ୟକ୍ରମକୁ ସଫଳ କରିବା। ଆଉ ସବୁ ସାଧୁ ସନ୍ଥ, ବିଭିନ୍ନ ଯେଉଁ ଆପଣ ରହିଲେ ମଠ ମନ୍ଦିର, ୟାଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ତେଣୁ ଏଇଟା ଗୋଟେ ଭବ୍ୟ ଭାବରେ କରାଯିବ ଯେଉଁ ଚିନ୍ତା କରାହେଇଛି। ଏଥିରେ ମଧ୍ୟ ଆପଣମାନେ ଦେଖୁଥିବେ, ଆଜି କଳସ ଯାତ୍ରା ହେଲା, କାଲି ମଧ୍ୟ ସାଧୁ ସନ୍ଥଙ୍କର ସମ୍ମିଳନୀ ଅଛି। ବାମୁଣଜୋଲଠୁ ଏ ସମ୍ମିଳନୀ ଏଠାରେ ଆସିବ ଦିନ 3ଟାରେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେମିତି ଏଠି ଆସିକି ସମସ୍ତେ ପହଞ୍ଚିବେ, ଏଇଟା ସଫଳ କରିବେ। ପ୍ରଶାସନ ତରଫରୁ କେମିତି ସେବା ରହିଛି ସୁରକ୍ଷା ନେଇ? ତେଣୁ ପ୍ରଶାସନ, ଭଗବାନଙ୍କର ସେବା ଯେତେବେଳେ ହୁଏ, ପ୍ରଶାସନ ଅଟୋମେଟିକ୍ ଏଇଟା ଶାନ୍ତି ଶୃଙ୍ଖଳାରେ ହୁଏ, ଏଠି କୌଣସି ଗଣ୍ଡଗୋଳ ହୁଏ ନାହିଁ। ତେଣୁ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି। କିନ୍ତୁ ଆମର ବହୁତ ଭଲେଣ୍ଟିୟର ଅଛନ୍ତି, ଏଥିରେ ସହଯୋଗ କରୁଛନ୍ତି, ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିବେ। ଜଗନ୍ନାଥ ମହୋତ୍ସବରେ ପ୍ରଥମ ଦିନରୁ ହଜାର ହଜାର ଲୋକଙ୍କର ସମାଗମ ହେଇଛି। ପ୍ରଥମ ଦିନରୁ କହିବାକୁ ଗଲେ ଏକ ପ୍ରକାର ସଫଳତା ମିଳିଛି କହିଲେ ଅତ୍ୟୁକ୍ତ ହେବନି। କ'ଣ କହିବା? ଦେଖନ୍ତୁ, ସଫଳତା ବିଫଳତାର ନାହିଁ। ଜଗନ୍ନାଥଙ୍କ ସେବା କରିବାକୁ ମୋର ଇଚ୍ଛା ଅଛି, ମୋ ସହିତ ଅନ୍ୟମାନେ ଜଡ଼ିତ ହେଇଛନ୍ତି। ଜଗନ୍ନାଥଙ୍କ କେମିତି ସେବା କରିବା, ତେଣୁ ଆମେ ଏ କାର୍ଯ୍ୟକ୍ରମ କିପରି ସଫଳତାର ସହିତ କରିପାରିବୁ, ସେଇଟା ଆମର ବହୁତ ମୂଳ ଲକ୍ଷ୍ୟ। ତେଣୁ ମୁଁ ଆଶା ରଖୁଛି, ସମସ୍ତେ ଆସିକି ଏଥିରେ ଯୋଗଦାନ କରିବେ। ନିଶ୍ଚିତ ଭାବରେ ଏଇଟା ସଫଳ ଆମର ହେବ। ମୁଁ ଅରୁଣ କୁମାର ସାହୁ, କୁରାଙ୍ଗ ଶାସନ। ଆଜିର ଏଇ ଯେଉଁ ଜଗନ୍ନାଥ ମହୋତ୍ସବ ଚାଲିଛି, ତାର ମୁଁ ସମ୍ପାଦକ। ଦେଖନ୍ତୁ ଆଜ୍ଞା, କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ ନ ଚାହିଁଲେ ଦୁନିଆରେ କିଛି ହୁଏନି। ଆଜି ଏଭଳି ଏକ ଜାଗାରେ ଯେଉଁଠି ଆମେ ଯାହାକୁ କୁରାଙ୍ଗ ଶାସନ ବୋଲି କହୁଛେ, ଆମର ଲୋକକଥା ଅନୁସାରେ ଏ ହେଉଛି କପିଳେନ୍ଦ୍ର ଦେବଙ୍କ ସ୍ମୃତିକୁ ବହନ କରିଥିବା ଗାଁ, ଯେଉଁଠି କାଶିଆ କପିଳାର ଗାଁ ବୋଲି ଏହାକୁ କୁହାଯାଏ। ଏଭଳି ଏକ ଗାଁରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଇଚ୍ଛା ନଥିଲେ ଏଭଳି ଏକ ମହୋତ୍ସବ ଆୟୋଜନ କରିବା କେବେ ହେଲେ ସମ୍ଭବ ନୁହେଁ। ତେଣୁକରି ତାଙ୍କର ଇଚ୍ଛା ଆମମାନଙ୍କୁ ଆଜି ଏଇ ଏତେ ବଡ଼ ଭବ୍ୟ ମହୋତ୍ସବ ଆୟୋଜନ କରିବାର ଗୋଟେ ସୁଯୋଗ ପ୍ରଦାନ କରିଛି। ଆଜି ଏଇ ଭବ୍ୟ ମହୋତ୍ସବର ପ୍ରଥମ ଦିବସ, କଳସ ଦିବସ ଯାହାକୁ ଆମେ କହୁଛେ। ଏ ତ କଳସ ଦିବସ ନୁହେଁ, ଏ ହେଉଛି ଏକ ମହାକଳସ ଦିବସ। ଏଇ ମହାକଳସ ଦିବସରେ 1008 କଳସ ଆଜି ଉପସ୍ଥାପିତ ହେଇଛି ମାଆମାନଙ୍କ ଦ୍ୱାରା। ବହୁତ ଶ୍ରଦ୍ଧା ସହିତ ମାଆମାନେ ସକାଳୁ ଅପେକ୍ଷା କରିଥିଲେ, ପ୍ରଭୁଙ୍କ ପାଖରେ କେମିତି କଳସ ଲାଗି ହେବ। ଆଜି ସେ କଳସ ଦିବସ ପୂର୍ଣ୍ଣ ହୋଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ। ତାଙ୍କର ଯେଉଁ ଅହେତୁକ କୃପା କଣିକା ରହିଛି, ସେଥିରୁ ଆଜି ଜଗନ୍ନାଥ ମହୋତ୍ସବର ଆଜି ପ୍ରଥମ ପାହାଚ ଆମେ ଆରମ୍ଭ କରିଛେ। ଆ ପରେ ପରେ ଆମେ 24ରୁ ନେଇକି 29 ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ରହିଛି ପ୍ରଭୁଙ୍କର। ତା ଭିତରେ ଠାକୁରଙ୍କର 24 ବେଶର ପ୍ରଦର୍ଶନ କରିବାର ସୁଯୋଗ ମିଳିଛି, 56 ଭୋଗ ପ୍ରଦର୍ଶନ କରିବାର ସୁଯୋଗ ମିଳିଛି। ତା ଛଡ଼ା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ମହିମାର ପ୍ରଚାରକ ଯିଏ ଅଛନ୍ତି, ବାବା ଅମୃତାନନ୍ଦ ଦାସ ମହାରାଜଜୀ, ତାଙ୍କ ଦ୍ୱାରା ପ୍ରତ୍ୟହ ସନ୍ଧ୍ୟାରେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣିତ ସେ ଯେଉଁ ସ୍କନ୍ଦ ପୁରାଣର ଆଲୋଚନା ରଖିବେ। ତେଣୁ ମୁଁ ଅନୁରୋଧ କରିବି, ଅଞ୍ଚଳର ସାରା ନିର୍ବାଚନ ମଣ୍ଡଳୀର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଏଠି ବହୁ ପରିମାଣରେ ଉପସ୍ଥିତ ରୁହନ୍ତୁ। ଆପଣମାନେ ଜାଣି ରଖିଥିବେ, ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ, ତାଙ୍କର ପ୍ରଗାଢ଼ ଇଚ୍ଛାଶକ୍ତି ଆଉ ନିଷ୍ଠା ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ମାନେ ଏଇ ମହୋତ୍ସବକୁ ସଫଳ ରୂପାୟନ କରିବା ନିଶ୍ଚିନ୍ତ ସହଯୋଗ ପ୍ରଦାନ କରିବ। ତା ଛଡ଼ା ଏଇ ଅଞ୍ଚଳବାସୀ, ଯେଉଁମାନେ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାସିନ୍ଦା ବୋଲି ନିଜକୁ ପରିଚିତ ଦିଅନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପ୍ରତ୍ୟହ 24 ତାରିଖରୁ ନେଇକି 29 ତାରିଖ ପର୍ଯ୍ୟନ୍ତ ବହୁଳ ମାତ୍ରାରେ ଯୋଗ ଦିଅନ୍ତୁ, ଏହି ମହୋତ୍ସବକୁ ସଫଳ କରନ୍ତୁ। Audio Jungle. Audio Jungle. ପ୍ରସାର ଓଡ଼ିଆ, ଆମ ଓଡ଼ିଶାର କଥା।